पूरा जो है रीच करके आसमान को देखना है, एक के ऊपर एक, दो, दो, एक, एक, दो, एक, दो, एक, मिला ले। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଗୁଞ୍ଜିତରା ଖେଳପଡ଼ିଆରେ ଦେଖିବାକୁ ମିଳୁଛି ଏକ ନିଆରା ଦୃଶ୍ୟ। ଭାରତୀୟ ସେନାବାହିନୀର ଅବସରପ୍ରାପ୍ତ ମେଜର ଲିଙ୍ଗରାଜ ନାୟକଙ୍କୁ ପଡ଼ିଆରେ ନାନା ପ୍ରକାରର ଅଭ୍ୟାସ କରୁଥିବା ଦେଖିବାକୁ ମିଳୁଛି। ବର୍ଷ ବର୍ଷ ଧରି ସେ ନିୟମିତ ସେନାରେ ଯେଉଁ କୌଶଳଗୁଡ଼ିକର ଅଭ୍ୟାସ କରି ଶକ୍ତି ଓ ସାମର୍ଥ୍ୟ ହାସଲ କରିଥିଲେ, ଏବେ ସେ ଏହି କୌଶଳକୁ ବିସ୍ତାର କରାଇ ଭାରତୀୟ ସେନା ପାଇଁ ଦକ୍ଷ ଯୁବାଙ୍କୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ପଶ୍ଚିମ ଓଡ଼ିଶାର ଗରିବ ଓ ମଧ୍ୟବିତ୍ତ ପରିବାରଗୁଡ଼ିକରୁ ଅଧିକରୁ ଅଧିକ ଯୁବା ଭାରତୀୟ ସେନାବାହିନୀ ଓ ପୋଲିସ ବାହିନୀରେ ଯୋଗ ଦିଅନ୍ତୁ, ଏହି ଆଭିମୁଖ୍ୟ ନେଇ ସେ ଏହାକୁ ମାଗଣାରେ ଆରମ୍ଭ କରିଥିବା କହିଛନ୍ତି। ମାତ୍ର ଅଳ୍ପ କିଛି ଦିନ ହେଲା ଚାଲିଥିବା ଏହି ଶିବିରରେ ଏବେ 70ରୁ ଅଧିକ ପୁଅ ଓ ଝିଅ ଯୋଗ ଦେଇଥିବା ସେ କହନ୍ତି। ବଲାଙ୍ଗୀର ସମେତ ବରଗଡ଼ ଓ କଳାହାଣ୍ଡି ଜିଲ୍ଲାର ଯୁବକମାନେ ଏହି ନିଃଶୁଳ୍କ ସେନା ତାଲିମରେ ଯୋଗ ଦେଇଥିବା ଦେଖିବାକୁ ମିଳୁଛି। ଯେତେବେଳେ ମୁଁ ଆସିଲି ତାର ତୁରନ୍ତ ବର୍ଷେ ପରେ କୋଭିଡ୍ ହେଇଗଲା। କୋଭିଡ୍ ହେଇଗଲା ପରେ ମୁଁ ଭାବିଥିଲି କି ଆମର ଅଞ୍ଚଳ ପିଲାମାନଙ୍କୁ ଟ୍ରେନିଂ ଦେଇକରି ସେନା ଆରୁ ଭାରତ ମାତାର ସେବା କରବାର୍ ଲାଗି କେନ୍ତାକରି ମୁଇଁ ମାନଙ୍କୁ ମୋଟିଭେସନ୍ ଦେମି ସେଟା ମୁଇଁ ବିଚାର କରୁଥିଲି। ତାପରେ ଏଇ କୋଭିଡ୍ ସରିଲା ପରେ ମୁଇଁ ଗୋଟେ ଚିନ୍ତା କଲି କି ଆମର ଅଞ୍ଚଳ ପିଲାମାନଙ୍କୁ କେନ୍ତାକରି ମୁଇଁ ଭାରତ ମାଆର ସେବାର ଲାଗି ମୁଇଁ ପ୍ରତି ବ୍ୟାଚ୍ରେ ଯଦି ମୁଇଁ 20ଟା କି 70ଟା ପିଲା ମୁଇଁ ଯଦି ଆମର ଭାରତ ମାଆର ସେବାର ଲାଗି ପଠେଇ ପାରିଲି ବୋଲେ ମୁଇଁ ଉପକୃତ ହେବି ବୋଲି ମୁଇଁ ପଣ କରିକି ମୁଇଁ ଆସିଥିଲି ସାର୍। ଇଏ ହେଉଛି ଗୁଞ୍ଜିତାରା ଗାଁର ଖେଳ ପଡ଼ିଆ। ଦେଶ ପାଇଁ ଯୋଗ୍ୟ ସେନା ଓ ସୁରକ୍ଷାକର୍ମୀ ଗଢ଼ିବା ଲକ୍ଷ୍ୟରେ ଏଠାରେ ଆରମ୍ଭ ହୋଇଛି ତାଲିମ ଶିବିର। ଆଖପାଖ ଅଞ୍ଚଳରୁ ଅନେକ ଯୁବକ ଯୁବତୀ ଏହି ଶିବିରରେ ଯୋଗଦେଇ ପ୍ରଶିକ୍ଷକ ମେଜର ଲିଙ୍ଗରାଜଙ୍କ ନିର୍ଦ୍ଦେଶକୁ ପାଳନ କରୁଥିବା ଦେଖିହୋଇଛି। କେବେ ରନିଂ ତ କେବେ ଭୂଇଁରେ ହାମୁଡ଼େଇ ଚାଲିବା ଭଳି ତାଲିମାର୍ଥୀମାନେ କରୁଛନ୍ତି କଠିନ ଅଭ୍ୟାସ। ସେନାରେ ଯେଉଁସବୁ ଡ୍ରିଲ୍ ଓ ବ୍ୟାୟାମ ହୋଇଥାଏ ଏଠାରେ ସେସବୁ ଅଭ୍ୟାସ କରାଯାଉଥିବାରୁ ପ୍ରବେଶିକା ପରୀକ୍ଷାରେ ନିଶ୍ଚୟ ସଫଳତା ମିଳିବ ବୋଲି ଆଶାବ୍ୟକ୍ତ କରିଛନ୍ତି ପ୍ରଶିକ୍ଷାର୍ଥୀ। ଏଠାରେ ଉଭୟ ଶାରୀରିକ ଅଭ୍ୟାସ ସହିତ ଲିଖିତ ପରୀକ୍ଷା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଥିବା କୁହାଯାଇଛି। ତ ପହିଲା ସେଲ୍ଫ କନ୍ଫିଡେନ୍ସ ବଢ଼ୁଛେ, ତାପରେ ଆମେ ଇନେ ଟ୍ରେନିଂ ନେଉଛୁ, ଫିଜିକାଲ ଟ୍ରେନିଂ ହେଉଛେ। ଫିଜିକାଲ ଟ୍ରେନିଂର ସାଙ୍ଗେ ସାଙ୍ଗେ ଆମେ ମେଣ୍ଟାଲି ବି ଫିଟ୍ ହେଉଛୁ। ଯଦି ଫିଜିକାଲ ଟ୍ରେନିଂ ନେଇ ହେବା ବେଲେ ଆମେ ମେଣ୍ଟାଲି ବି ଟିକେ ୱିକ୍ ହେଇଯିମୁ। ତ ଫିଜିକାଲ ଟ୍ରେନିଂ ପହିଲା କରୁଛୁ ଆମେ, ନିକେ ଆସୁଁ ଆର୍ ଇନେ ଫେର୍ ରୋଡ଼୍ରେ ଆମକେ ଦୌଡ଼ାସନ୍, ତାପରେ ଆସିକିନା ଫେର୍ ଇ ଗ୍ରାଉଣ୍ଡରେ ପିଟି କରାସନ୍। ପିଟି କରି ସାରିଲା ପରେ ଆମକେ ଟିକେ ରେଷ୍ଟ ଦେସନ୍। ରେଷ୍ଟ ଦେଲା ପରେ ଫେର୍ ଏବେ କିଛି ଦିନ ପରେ ଫେର୍ ପଢ଼ାପଢ଼ି ବି ସବୁ ଷ୍ଟାର୍ଟ ହେଇଯିବା, ଯେନ୍ଥିଲାଗି ଆର୍ମିରେ ରିଟର୍ନ ବି ଯେହେତୁ କି ଜରୁରୀ ଥିସି, ତ ସେଥିପାଇଁ ପଢ଼ାପଢ଼ିର ବି ଟିକେ ସୁବିଧା ଦେବେ ସାର୍। କିନ୍ତୁ ମୋର ଏମ୍ଟା ଅଛି, ମୁଇଁ ଆର୍ମି ଜଏନ୍ କରିବି ବୋଲିକରି, ଆଉ ଏଇ ଆର୍ମିରେ ଜଏନ୍ କରବାର୍ ଲାଗି ଇଟା ମୋର ମୁଇଁ ସାର୍ଙ୍କ ଠାରୁ ଏକା ଇନ୍ଫାଇଟ୍ ହେଇଛେଁ। କାରଣ ସେ ତାଙ୍କର ଘର ଆଉ ମୋର ଘର ପାଖେପାଖେ ଅଛି, ମୁଁ ତାଙ୍କୁ ଛୁଆବେଳୁ ଦେଖି ଆଉଛେଁ, ଆଉ ତାଙ୍କୁ ନେଖା ମୁଁ ଇନ୍ସପାୟାର୍ଡ ହେଇଛେଁ। ଆମକୁ ଫ୍ରିଲି ଇନେ ଟ୍ରେନିଂ ମିଲ୍ବା, ତ ଏଥିଲାଗି ବି ବହୁତ ଲୋକ ଇଣ୍ଟରେଷ୍ଟେଡ଼ ହେଇକିନା ଆଇଲେ। ବିକଜ୍ ଯେତେ ପୁଅର ପିପୁଲ୍ ମାନେ ବି ଅଛନ୍, ତ ପ୍ରୋବ୍ଲେମ୍ ହେସି ଶିଖିବାର୍ ଲାଗି। ବିକଜ୍ ଅଲଗା ଆଡ଼େ ଯେନ୍ତା ଆମେ ଫିସ୍ ହେଭିଲି ଦେଇକିନା ଆମେ ଯେନ୍ତା ଶିଖୁଛୁ, ଇନେ ଆମେ ଫ୍ରିଲି ଶିଖିପାରୁଛୁଁ, ତ ସେଥିଲାଗି ବି ବହୁତ ଲୋକ ଆସିକିନା ଇନେ କରିପାରୁଛନ୍ ନିଜର ଓନ୍ ଇଣ୍ଟରେଷ୍ଟରେ। ଏଭଳି ତାଲିମ ଦେଇ ଜଗତସିଂହପୁର ଜିଲ୍ଲାର ସିଲୁ ନାୟକ ଓରଫ ସିଲୁ ସାର୍ ଅତୀତରେ ଅନେକ ଯୁବକଙ୍କୁ ସେନାରେ ଭର୍ତ୍ତି କରାଇବାରେ ସକ୍ଷମ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ସ୍ଥାନ ପାଇଥିଲେ। ଏବେ ବଲାଙ୍ଗୀରର ଗ୍ରାମାଞ୍ଚଳରେ ମେଜର ଲିଙ୍ଗରାଜଙ୍କ ଶ୍ରମ ନିଶ୍ଚିତ ଫଳବତୀ ହେବ ବୋଲି ଅନେକଙ୍କ ବିଶ୍ୱାସ ଦୃଢ଼ୀଭୂତ ହୋଇଛି। ବଲାଙ୍ଗୀର ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।